ଓଡ଼ିଶାର କିଭଳି ଭାବରେ ଉନ୍ନତ ହେବ ସେଥିପାଇଁ ସେ ଖାସ ଧ୍ୟାନ ଦେଇଛନ୍ତି। ଆପଣ ନଜର କରି ଖୁବ୍ ଶୀଘ୍ର ଫେରିବେ ଆପଣଙ୍କ ନିକଟକୁ। ତେବେ ଇଏ ହେଉଛି କୁଚିଣ୍ଡାର ଚିତ୍ର, ଯେତେବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି ଏବଂ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ଉପରେ ମୋହର ବାଜିଛି, ସେତେବେଳେ ଇଏ ଆପଣ ଦେଖୁଛନ୍ତି କୁଚିଣ୍ଡାର ସେଲିବ୍ରେସନର ଚିତ୍ର। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଇଏ ହେଉଛନ୍ତି ସ୍ଥାନୀୟ ଜନତା, ଯେଉଁମାନେ କି ବାଣ ଫୁଟାଇ ଏବଂ ହାତରେ ପ୍ଲାକାର୍ଡ ଧରି ବିଜେପିର ଦଳୀୟ ଚିହ୍ନ ପଦ୍ମର ଚିହ୍ନକୁ ଧରି ସେମାନେ ସେଲିବ୍ରେସନ କରୁଛନ୍ତି। ଯେହେତୁ ଆଗକୁ ହୋଲି ବି ରହିଛି, ହୋଲିର ରଙ୍ଗ ବି ସେମାନେ ଖେଳୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଉତ୍ସାହ ଦେଖିବା ପାଇଁ ମିଳୁଛି, ଖୁସି ଦେଖିବା ପାଇଁ ମିଳୁଛି। ଇଏ ହେଉଛି ସେଲିବ୍ରେସନର ଚିତ୍ର, ଖୁସିର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି କୁଚିଣ୍ଡାର ଚିତ୍ର। ସମ୍ବଲପୁରରୁ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି ପ୍ରତିଟି ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ଦେଖିବା ଯଦି ଉତ୍ସାହର ମାହୋଲ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଗୋଟିଏ ପରେ ଗୋଟିଏ ଚିତ୍ର ତ ନିହାତି ଭାବରେ ଆସିବ। ସେ କୁଚିଣ୍ଡା କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ରେଢ଼ାଖୋଲ କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ଛେଣ୍ଡିପଦା କଥା କୁହନ୍ତୁ ବା ଆଠମଲ୍ଲିକ କଥା କୁହନ୍ତୁ, ପ୍ରତିଟି ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସେଲିବ୍ରେସନର ଚିତ୍ର ତ ନିହାତି ଭାବରେ ଆସିବ। କିନ୍ତୁ ଇଏ ହେଉଛି ପ୍ରଥମ ଚିତ୍ର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର। ଇଏ ହେଉଛି ଚିତ୍ର, ହାତରେ ପ୍ଲାକାର୍ଡ ଧରାଯାଇଛି ଏବଂ ହାତରେ ବିଜେପିର ଦଳୀୟ ଚିହ୍ନ, ଦଳୀୟ ପତାକା ହାତରେ ଧରାଯାଇଛି ଏବଂ ସମସ୍ତେ ପରସ୍ପର ଗାଲରେ ହୋଲିର ରଙ୍ଗକୁ ବୋଳି ବର୍ତ୍ତମାନ ସେମାନେ ସେଲିବ୍ରେସନ କରୁଛନ୍ତି। ଅର୍ଥାତ୍ ହୋଲି ବି ଏଇଠି, ଦୀପାବଳି ବି ଏଇଠି, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଖୁସି ଯେ ବର୍ତ୍ତମାନ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ପାଇଁ ଯାଉଛନ୍ତି। ହେଉଛନ୍ତି ଓଡ଼ିଶା ମାଟିର ପୁଅ, ଓଡ଼ିଆ ପୁଅ, ଯିଏ ସବୁବେଳ ପାଇଁ ଓଡ଼ିଶା କଥା ଚିନ୍ତା କରି ଆସିଛନ୍ତି, ଓଡ଼ିଶା କିଭଳି ଭାବରେ ଉନ୍ନତ କରିବ ସେଥିପାଇଁ ସେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି ଏବଂ ସବୁବେଳେ ଓଡ଼ିଶାର କିଛି ବି ଯଦି ଅସୁବିଧା ହୁଏ ସଙ୍ଗେ ସଙ୍ଗେ ସେ ଦିଲ୍ଲୀରେ ସେହି କଥାକୁ ପହଞ୍ଚାନ୍ତି ଏବଂ କିଭଳି ଭାବରେ ଏହାର ସମାଧାନ କରାଯାଇପାରିବ ତୁରନ୍ତ ସେଥିପାଇଁ କାର୍ଯ୍ୟ ବି କରନ୍ତି। ତେବେ ଇଏ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଚିତ୍ର। କୁଚିଣ୍ଡାରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି, ହାତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ଲାକାର୍ଡ ଧରି ସେମାନେ ସେମାନଙ୍କର ଖୁସି ଜାହିର କରିଛନ୍ତି। ଯେଉଁ ନାଁକୁ ସେମାନେ ଅପେକ୍ଷା କରି ରହିଥିଲେ ସେଇ ନାଁ ଉପରେ ଯେତେବେଳେ ମୋହର ବାଜିଛି ସେମାନଙ୍କର ଖୁସିର ସୀମା କହିଲେ ନ ସରେ, ଯାହା ଏହି ଚିତ୍ର ହିଁ ବୟାନ କରୁଛି। ତେବେ ସମସ୍ତ 21ଟି ଲୋକସଭା ଆସନ ପାଇଁ ବର୍ତ୍ତମାନ ନିର୍ବାଚନ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି ଏବଂ ସମ୍ବଲପୁରରୁ ଲଢ଼ୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ରୁ ଜୁଏଲ ଓରାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।